ଆପଣ ସନସ୍କ୍ରିନ୍ ଯେଉଁଟା ବି ଲଗାଉଛନ୍ତି ଯଦି ଆପଣଙ୍କର ଏକ୍ନି ସ୍କିନ୍ ଅଛି ତାହେଲେ ଆପଣ ଏକ୍ନି ଫ୍ରି ମଶ୍ଚରାଇଜର ଲଗାଇ ପାରିବେ। କାହିଁକି ବହୁତ ଗୁଡ଼ାଏ ମଶ୍ଚରାଇଜର, ଯେହେତୁ ମଶ୍ଚରାଇଜର କାମ ହେଲା ହାଇଡ୍ରେସନ, ସେ ପାଇଲୋସିଭାସିସ୍ ଅରିଫିସ୍ ମାନେ ଯେଉଁଠି ପିମ୍ପଲ ବାହାରେ ତାକୁ ବ୍ଲକ୍ କରିଦିଏ। ତ ସେଥିପାଇଁ ଆପଣ ମଶ୍ଚରାଇଜର ଗୁଡ଼ାଏ ଅଛି ବ୍ରାଣ୍ଡ ଯେଉଁଟା ଏକ୍ନି ମଶ୍ଚରାଇଜର, ସେଟା ଆପଣ ଲଗାଇ ପାରିବେ। ମୁଁ ଏଠି ମୁଁ ବ୍ରାଣ୍ଡ କହୁନି, ବଟ୍ ଆପଣ ମାର୍କେଟ ଯିବେ, କୌଣସି ସ୍କିନ୍ ଡକ୍ଟର ପାଖକୁ ଯିବେ, ସେ କହିବେ ଆପଣ କେଉଁ ମଶ୍ଚରାଇଜର ଲଗାଇବେ। କାହିଁକି ମଶ୍ଚରାଇଜର ଉପରେ ହିଁ ଆପଣ ସନସ୍କ୍ରିନ୍ ଲଗାଇବାଟା ବେଟର। ଏଣ୍ଡ ଯେହେତୁ ଆପଣଙ୍କ ଏକ୍ନି ପ୍ରୋସ୍ ସ୍କିନ୍ ଅଛି, ବି କେୟାରଫୁଲ, ଆପଣ ସନସ୍କ୍ରିନ୍ ବି ଜେଲ୍ ବେସ୍ ଲଗାନ୍ତୁ, କିମ୍ବା ଏକ୍ନିକୁ ଯେଉଁଟା ନ ହେବ ସେଇଗୁଡ଼ା ଲଗାନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।